ଦେଖନ୍ତୁ, କଥା ହେଉଛି ଶ୍ରୀ ଦାମୋଦର ରାଉତ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତାରୁ ତାଙ୍କୁ କାଢ଼ି ଦିଆଯାଇଥିଲା, ଏବଂ ତାପରେ ସିଏ କେଉଁ ଦଳରେ ମିଶିବେ ନ ମିଶିବେ, କ'ଣ କରିବେ ନ କରିବେ, ଏଇଟା ତାଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ ନିଷ୍ପତ୍ତି, ସେଥି ଉପରେ ବିଜୁ ଜନତା ଦଳର କିଛି କହିବାର ନାହିଁ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟି ବିଗତ କିଛି ବର୍ଷ ମଧ୍ୟରେ ଶ୍ରୀ ଦାମୋଦର ରାଉତଙ୍କର ଯେଉଁ ମତ ଗୁଡ଼ିକ ରହିଥିଲା, ଜାତିଗତ ମତ ଦେଇଥିଲେ, ମହିଳା ବିରୋଧୀ ମତ ଦେଇଥିଲେ, ଅନେକ ଜାତିମାନଙ୍କୁ ସମାଲୋଚନା ଏବଂ ନିନ୍ଦିତ କଲା ଭଳିଆ ମତ ଦେଇଥିଲେ, ସେ ଜାତିଆଣ ମତ ଉପରେ ଭାରତୀୟ ଜନତା ପାର୍ଟି କୁଶପୁତ୍ତଳିକା ଦାହ କରୁଥିଲା ଦାମୋଦର ରାଉତଙ୍କର। ସେ ଜାତିଆଣ ମତ ଏବଂ ମହିଳା ବିରୋଧୀ ମତ ଉପରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ରାସ୍ତା ଉପରେ ଆସିକରି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କୃତ କରାନ୍ତୁ ବୋଲି କୁହାଯାଉଥିଲା। ତାହେଲେ ଆଜି କେମିତି ଭାରତୀୟ ଜନତା ପାର୍ଟି ଯେଉଁ ବ୍ୟକ୍ତିକୁ ଏତେ ବିତର୍କିତ କରୁଥିଲେ, ଏତେ ତାଙ୍କ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ଆଜି ତାଙ୍କୁ ତାଙ୍କ କୁଆଡ଼କୁ ନେଲେ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଶ୍ରୀ ଦାମୋଦର ରାଉତଙ୍କର କୌଣସି ନୈତିକତା ନାହିଁ। ଏ ପ୍ରକାରର ଗୋଟିଏ ନୈତିକତାର ବିଷୟ କହିବାର କୌଣସି ନା କୌଣସି ଜାଗାରେ ଉଭୟ ଏକ ସାଲିସର ମାଧ୍ୟମରେ ଅଛନ୍ତି, ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଶ୍ରୀ ଦାମୋଦର ରାଉତଙ୍କୁ କଟୁମତ ଦେଉଥିବାର ବାରମ୍ବାର ତାଙ୍କ ଉପରେ ଆକ୍ଷେପ ଆଣିଥିଲା, ଆଜି ତାଙ୍କୁ କୁଣ୍ଢେଇ ପକାଇବା ମାନେ ଜଣାପଡ଼ୁଛି କୌଣସି ନା କୌଣସି ଜାଗାରେ ଶ୍ରୀ ଦାମୋଦର ରାଉତଙ୍କର ନୈତିକତା ଏବଂ ଭାରତୀୟ ଜନତା ପାର୍ଟିର ନୈତିକତା ଠିକ୍ ନାହିଁ। ଦେଖନ୍ତୁ, କଥା ହେଉଛି ଶ୍ରୀ ଦାମୋଦର ରାଉତଙ୍କୁ ପ୍ରାଥମିକ ମେମ୍ବରସିପ୍ରୁ କାଢ଼ି ଦିଆଗଲା ପରେ ତାଙ୍କର ବ୍ୟକ୍ତିଗତ ମତ ସେ କେଉଁଠିକି ଯିବେ ନଯିବେ, ଏବଂ ଅନେକ ନେତା ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରୁ ତାଙ୍କର ପ୍ରାଇମେରୀ ମେମ୍ବରସିପ୍ରୁ ଯାଇଛନ୍ତି ଏବଂ ଅନ୍ୟ ରାଜନୈତିକ ଦଳରେ ଜଏନ୍ କରିଛନ୍ତି, କୌଣସି ପ୍ରଭାବ ପଡ଼ିନାହିଁ, ଆଗକୁ ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ।